ବର୍ତ୍ତମାନ ଯୋଉ ତତଲା କଳେରେ ପୁରା ଭାଜି ହେଉଛନ୍ତି ସମଗ୍ର ରାଜ୍ୟବାସୀ, ଏଥିରୁ ମଧ୍ୟ କଟକ ଜିଲ୍ଲା ଏବଂ କଟକ ସହର ମଧ୍ୟ ବର୍ତ୍ତି ନାହିଁ। ଆପଣ ଦେଖୁଥିବେ 40 ଡିଗ୍ରୀ ପାଖାପାଖି ତାପମାତ୍ରା ଆସିକି ପହଞ୍ଚିଲାଣି। ଏହାରି ମଧ୍ୟରେ ପାଖାପାଖି ଦୀର୍ଘ 12 ଦିନ ଧରି ଗରମରେ ଛଟପଟ ହେଉଛନ୍ତି ଜୀବଜନ୍ତୁଙ୍କ ଠାରୁ ଆରମ୍ଭ କରିକି ମଣିଷ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ଘରୁ ବାହାରିବା ପାଇଁ ବର୍ତ୍ତମାନ ଭୟ କରୁଛନ୍ତି। ଏବଂ ଆପଣ ନିଜେ ଦେଖୁଥିବେ ସ୍କ୍ରିନ୍ରେ ମଧ୍ୟ ମୋ ଚିତ୍ର ମଧ୍ୟ ଦେଖୁଥିବେ ଯେ ମୁଁ ପାଖାପାଖି 5 ମିନିଟ୍ ହେବ ଏଇ ଯେଉଁ ଖରାରେ ଛିଡ଼ା ହେଇଛି, ଝାଳ ମଧ୍ୟ ବୋହିଲାଣି ଏବଂ ଗରମ ଯେଉଁ ଭାବରେ ବର୍ତ୍ତମାନ ହେଉଛି, ତ ଭାବନ୍ତୁ ଲୋକମାନଙ୍କର ଅବସ୍ଥା ବର୍ତ୍ତମାନ କ'ଣ ହେଉଛି। ସମସ୍ତ ଆମ ମଣିଷ ବର୍ତ୍ତମାନ ଅସ୍ତବ୍ୟସ୍ତ ହେଲେଣି। ଏହାରି ମଧ୍ୟରେ ଦେଖୁଥିବେ କଟକ ସହର ବିଭିନ୍ନ ଜାଗାରେ ଲୋକମାନେ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ବିଭିନ୍ନ ଲୋକ ଜଳଛତ୍ରର ମଧ୍ୟ ବ୍ୟବସ୍ଥା କରୁଛନ୍ତି, ଯେହେତୁ ଏଇ ଯେଉଁ ରୌଦ୍ର ଯେଉଁ ତାପ ବର୍ତ୍ତମାନ ଯେଉଁ ତାପମାତ୍ରା ଯେଉଁ ଭାବରେ ବର୍ତ୍ତମାନ ବଢ଼ୁଛି, ତ ଏହାରି ମଧ୍ୟରେ ଲୋକମାନଙ୍କୁ କିପରି ଭାବରେ ଟିକେ ଆଶ୍ୱସ୍ତି ମିଳିବ ଏ ଗରମରୁ, ତାଙ୍କୁ ଏଇ ରାସ୍ତା କଳରେ ଛିଡ଼ା ହେଇକି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ବିଭିନ୍ନ ଜନସାଧାରଣ ଜଳଛତ୍ର ବ୍ୟବସ୍ଥା ମଧ୍ୟ କରିଛନ୍ତି, କି ଲେମ୍ବୁ ପାଣି, କି ଦହି ପାଣି, କି ଜଲଜିରା ପାଣି କରିକି ଲୋକମାନଙ୍କୁ ମଧ୍ୟ ବଣ୍ଟନ କରୁଛନ୍ତି, ତାଙ୍କର ଶୋଷ ମଧ୍ୟ ମେଣ୍ଟାଉଛନ୍ତି। ଏବଂ ଆମେ ଆଲୋଚନା କରିବା ଯେଉଁ ଲୋକମାନେ ଏପରି ଭାବରେ ସେମାନେ କାର୍ଯ୍ୟ କରୁଛନ୍ତି, ଯେହେତୁ ପ୍ରଶଂସାଯୋଗ୍ୟ କାର୍ଯ୍ୟ ସେମାନଙ୍କର ରହିଛି ଏବଂ ସେମାନେ ଦୀର୍ଘ ସମୟ ଧରି ଦୀର୍ଘ ଦିନ ଧରି ଏପରି ଭାବରେ ସେମାନେ କାର୍ଯ୍ୟ କରୁଛନ୍ତି। ଏବଂ ଆମେ ଆଲୋଚନା କରିବା ଆଜ୍ଞା, ଯେତେବେଳେ ଆପଣମାନେ ଖରା ବହୁତ ରେଟ୍ରେ ବଢ଼ୁଛି, ଆପଣମାନେ ଏଇ ଯେ ବ୍ୟବସ୍ଥା କରୁଛନ୍ତି, କେତେ ଆତ୍ମସନ୍ତୁଷ୍ଟି ଲାଗୁଛି ଆପଣମାନେ? ବହୁତ ଭଲ ଲାଗୁଛି ଆମକୁ। ଲୋକମାନେ ପାଣି ପିଉଛନ୍ତି, ଯାହା ବି ହେଲେ ବି ଆସିକି ତାଙ୍କର ମେଣ୍ଟୁଛି, ବହୁତ ଭଲ ଲାଗୁଛି। ଆପଣମାନଙ୍କ ଯେଉଁ ବ୍ୟବସ୍ଥା ରହିଛି, ଯେଉଁ ଖରାପ ହେଉଛି ବର୍ତ୍ତମାନ, ଆହୁରି ଯେତେ ଗରମ ମଧ୍ୟ ବଢ଼ିବ, ଏପରି ଭାବରେ ଆପଣ ବ୍ୟବସ୍ଥା କରୁଛନ୍ତି? ଯାହା ବି ହେଲେ ଆମେ ଡେଲି ତ ଚେଷ୍ଟା କରୁଛୁ ଯାହା ବି ହେଲେ ଲୋକଙ୍କ ଶୋଷ ମିଟେଇବା ପାଇଁ, ଯୋଉ ପର୍ଯ୍ୟନ୍ତ ଯିବ ଦେଖିବା। ଆଉ ଖରା ହେଉଛି, ଆମ ସହିତ କିଛି ଲୋକ ଅଛନ୍ତି ଆଜ୍ଞା, ଯୋଉ ବର୍ତ୍ତମାନ ଯୋଉ ଗରମ ହେଉଛି ଯୋଉ ରେଟ୍ରେ, କେତେ ଆପଣମାନେ ଏଠି ଅସ୍ତବ୍ୟସ୍ତ ହେଲେଣି ଲୋକମାନେ, ଆପଣମାନେ ମଧ୍ୟ ବ୍ୟବସ୍ଥା କରୁଛନ୍ତି? ଭଲ ବ୍ୟବସ୍ଥା, ମିଶିମାସି ଆମେ ସବୁ କରୁଛୁ ଆଉ, 15-20 ଦିନ ହେଇଗଲାଣି ମିଶିମାସି ସବୁ କରୁଛୁ ଆଉ, ଭଲ ଲାଗୁଛି ଆମମାନଙ୍କୁ। ଯେଉଁ ରେଟ୍ରେ ବର୍ତ୍ତମାନ କିପରି ଅବସ୍ଥା ବର୍ତ୍ତମାନ ହୋଇଛି ପୁରା? ଆଉ ଖରା ତ ବହୁତ ହେଉଛି ଆଉ, 10-15 ମିନିଟ୍ରେ ସରିଯାଉଛି ଆମର ପାଣି, ଆଉ 2-3 ଡ୍ରମ୍ ହେଉଛି, 10-15 ମିନିଟ୍ରେ ସରିଯାଉଛି। ଏତେ ଖରା ହେଉଛି, ଲୋକ ପିଉଛନ୍ତି 4-5 ଥର ନେଖା ପିଉଛନ୍ତି, ଏଇଟା ଚାଲିଛି ଆଉ। ଏ ଲେମ୍ବୁ ସର୍ବତ, ଦହି ସର୍ବତ, ଲସି, ମହବତେ ସର୍ବତ, ଭେରାଇଟି ଡେଲି ଗୋଟେ ଗୋଟେ ଅଲଗା ଅଲଗା ଭେରାଇଟି ହୁଏ ଆଉ। କ'ଣ ଲାଗେ ଆପଣମାନଙ୍କୁ ଆଜ୍ଞା? ସନ୍ତୁଷ୍ଟ ଲାଗନ୍ତି ଆପଣମାନେ? ବହୁତ ଭଲ ଲାଗୁଛନ୍ତି, ମିଶିମାସି ଆମେ ଯେଉଁ କରୁଛୁ ଏ ଖରାରେ, ମୋତେ ବହୁତ ଭଲ ଲାଗେ। ହେଉଛି ବର୍ତ୍ତମାନ ଆପଣମାନେ ଆସୁଛନ୍ତି ଏଠି, ଜଳଛତ୍ର ବ୍ୟବସ୍ଥା ରହିଛି, କେତେ ଦେଖୁଛନ୍ତି କାମ? ହଁ ଭଲ, ଇଏ ହେଉଛି ଖରା ଦିନରେ ମାନେ ସମସ୍ତଙ୍କୁ ସାହାଯ୍ୟ କରିଛନ୍ତି, ଆଉ ଲୋକମାନେ ବି ଯେଉଁ ମାନେ ଖରାରୁ ଯେଉଁ ଇଏ ମାନେ କଷ୍ଟ ହେଉଛି, ସେ କଷ୍ଟ ଟିକେ ଦୂର ହେଉଛି, ତାଙ୍କ ଟିକେ ଇଏ ସାଟିସ୍ଫାଏ ଫିଲ୍ କରିଛନ୍ତି। କେମିତି ରହୁଛି କଟକ ଟେମ୍ପରେଚର? ବହୁତ ରହୁଛି, 3-4 ଦିନ ହେଲା ବହୁତ ରହୁଛି, ଆଗକୁ ବି କ'ଣ ହେବାର ସମ୍ଭାବନା ଅଛି ବୋଲି ଆମେ ଶୁଣୁଛୁ, କିନ୍ତୁ ଏମିତି ପର୍ଟିକୁଲାର ଜାଣିନୁ, ତଥାପି ବହୁତ ଅଛି ତାତି। ବହୁତ ତାତିରୁ ବର୍ତ୍ତମାନ ଛଟପଟ ଅଛନ୍ତି, ଜନଜୀବନ ବର୍ତ୍ତମାନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏବଂ ଯେଉଁ ଆପଣ ଲୋକମାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଯେଉଁମାନେ ସ୍ୱେଚ୍ଛାସେବୀ ସଂଗଠନ ଯେଉଁମାନେ ଏପରି ଭାବରେ ବ୍ୟବସ୍ଥା କରୁଛନ୍ତି, ଯେଉଁମାନେ ଲୋକମାନଙ୍କୁ ଏଇ ଥଣ୍ଡା ପାନୀୟ ଜଳ ସେମାନଙ୍କୁ ଯୋଗାଉଛନ୍ତି, କି ଲେମ୍ବୁ ପାଣି କରୁଛନ୍ତି, କି ଦହି ପାଣି, କି ଲସି, କି ସର୍ବତ, ବିଭିନ୍ନ ଭେରାଇଟିର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି। ଆପଣ ଦେଖୁଥିବେ ଏଠି ଯେଉଁ ଲୋକମାନଙ୍କୁ ସେମାନେ ବିଭିନ୍ନ ରାସ୍ତାରେ ଲୋକମାନଙ୍କୁ ଅଟକେଇକି ସେମାନଙ୍କୁ ଏଇ ଥଣ୍ଡା ପାନୀୟ ଜଳ, ଲେମ୍ବୁ ପାଣି ଏବଂ ଲସି ପାଣିର ବ୍ୟବସ୍ଥା ମଧ୍ୟ ସେମାନଙ୍କୁ ଯୋଗାଉଛନ୍ତି, ଲୋକମାନଙ୍କୁ ପିଇବା ପାଇଁ ମଧ୍ୟ ଦେଉଛନ୍ତି, ଯେ ଲୋକମାନେ ଏଇ ଯେଉଁ ପ୍ରଚଣ୍ଡ ଖରା ବର୍ତ୍ତମାନ ହେଉଛି, ପ୍ରଚଣ୍ଡ ଖରାରୁ ଲୋକମାନେ କିପରି ଭାବରେ ଶାନ୍ତି ପାଇବେ, ଶାନ୍ତି ମଧ୍ୟ ସେମାନଙ୍କୁ ମିଳିବ, ଯେଉଁ ଛଟପଟ ବର୍ତ୍ତମାନ ହେଉଛନ୍ତି ଜନସାଧାରଣ, ତାଙ୍କୁ କିପରି ଭାବରେ ଏଥିରେ କିଛି ମାତ୍ରାରେ ଆଶ୍ୱସ୍ତି ମିଳିବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ଉଦ୍ୟମ ଏଠି କରାଯାଉଛି। ଏବଂ ଯେଉଁ ଲୋକମାନଙ୍କର ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣିଥିଲେ ଯେହେତୁ ପାଣିପାଗ ବିଭାଗ ଆହୁରି ମଧ୍ୟ ପୂର୍ବାନୁମାନ କରିଛି, ଆହୁରି ଆସନ୍ତା 4-5 ଦିନ ପର୍ଯ୍ୟନ୍ତ ଏପରି ଭାବରେ ତାପମାତ୍ରା ମଧ୍ୟ ବଢ଼ି ଚାଲିବ, ତ ଏହାରି ମଧ୍ୟରେ ଲୋକମାନେ ମଧ୍ୟ କେଉଁଠି ନା କେଉଁଠି କିଛି ମାତ୍ରାରେ ଚିନ୍ତା କରୁଛନ୍ତି ଯେ ଯେତେ ଶୀଘ୍ର ତାଙ୍କର କାମଧନ୍ଦା ସବୁ ରହିଛି, ସକାଳ 11 ପର୍ଯ୍ୟନ୍ତ ସବୁ କାମଧନ୍ଦା ସାରିବେ, କିନ୍ତୁ ଯେହେତୁ ଦୈନିକ ଜୀବନରେ ବର୍ତ୍ତମାନ ଲୋକମାନେ ତାଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେମାନେ ରଖୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟରେ ମଧ୍ୟ ସେମାନେ ଯୋଗ ଦେଉଛନ୍ତି, ଆମ ସହିତ ଆହୁରି କିଛି ଲୋକ ସହିତ ତାଙ୍କୁ ଆଲୋଚନା କରିବା ଆଜ୍ଞା। ଯେଉଁ ଦେଖୁଥିବେ ଖରା ବର୍ତ୍ତମାନ ଯେଉଁ ରେଟ୍ରେ ବଢ଼ୁଛି, ଆହୁରି ମଧ୍ୟ 4-5 ଦିନ ବଢ଼ିବ, କେମିତି ବର୍ତ୍ତମାନ ଜୀବନ ବିତୁଛନ୍ତି ଖରା ଭିତରେ? ଯାହା ହଉ ଆପଣ ଯେଉଁଟା ମାନେ ବର୍ତ୍ତମାନ କରୁଛନ୍ତି, ମୁଁ ବହୁତ ଭଲ ପାଉଛି, ଯେ ଏଇଟା ମାନେ ଆକ୍ଚୁଆଲି ମାନେ କରିବା କଥା ସମସ୍ତେ ମଝିରେ, ଯେ ମାନେ ବାଟ ବାଟରେ ଯେଉଁଟା ପ୍ରକାର ମାନେ ଖରା ହେଉଛି, ମଣିଷ କେତେବେଳେ କ'ଣ କାହାର କ'ଣ ହବ କି ଗ୍ୟାରେଣ୍ଟି ନୁହେଁ। ଧନ୍ୟବାଦ ଯେ ଆପଣଙ୍କୁ ମାନେ ଯେ ସବୁ ଜିନିଷ ନେଇକି ଆପଣମାନେ ଇଏ କରୁଛନ୍ତି, କେମିତି ଏପରି ଜିନିଷ ସମସ୍ତଙ୍କୁ କରିବା ନିଶ୍ଚିତ ଏକଦମ ମାନେ କମ୍ପଲସରୀ ହେଉଛି, ଲୋକମାନେ ଜାଣିବା କଥା କାହିଁକି ଆକ୍ଚୁଆଲି ଆମେ ମାନେ ଯେଉଁ ଖରା ଅଛି, ଖରା ଆମେ କିଛି ନହେଲେ ବି ମାନେ ଘଣ୍ଟା 2 ଘଣ୍ଟା ମାନେ ରୋଡ଼ ବାଟରେ ମାନେ 1 ଆୱାର ଲୋକଙ୍କୁ ଦେବା କଥା ପାଣି, ଯାହା ହଉ
ପାଇଁ ଏପରି ଭାବରେ ବ୍ୟବସ୍ଥା କରିବା କଥା ସବୁ ବୁଦ୍ଧିଜୀବୀ ସବୁ ଜନସାଧାରଣ ମଧ୍ୟ ପ୍ରଶଂସା ମଧ୍ୟ କରୁଛନ୍ତି ଏବଂ ଆଉ ଗୋଟେ କଥା ବି କହିପାରିବା ଏଇ ଯୋଉ ଖରା ଭିତରେ ଯେତେବେଳେ ଲୋକମାନଙ୍କୁ ଏପରି ଭାବରେ ସହଯୋଗ ମଧ୍ୟ କିଏ ଯୋଗାଇ ଦେଉଛି ନିହାତି ଭାବରେ ସେମାନଙ୍କ କଟକରେ ଚିତ୍ର ଦେଖାଉଛନ୍ତି ଏ ସତରେ ଧନ୍ୟବାଦ ଜଣାଇବାର ଚିତ୍ର କାହିଁକିନା ରୌଦ୍ର ତାପ ଏତେ ବଢ଼ିଯାଇଛି ଯେ ଲୋକ ଅସ୍ତବ୍ୟସ୍ତ ହେଇଯାଉଛନ୍ତି ଏବଂ ଏଭଳି ପରିସ୍ଥିତିରେ ଯଦି କିଛି ଲୋକ ନିଜ ବାହାରୁଛନ୍ତି ବାହାରକୁ ଏବଂ ସେମାନେ ଅନ୍ୟମାନଙ୍କୁ ସହଯୋଗ କରୁଛନ୍ତି ପାଣି ଦେଇକି ତାଙ୍କୁ ରୌଦ୍ରତାପରୁ ଟିକେ ଆଶ୍ୱସ୍ତି ଯୋଗାଉଛନ୍ତି ସେଟା ନିଶ୍ଚିତ ଭାବରେ ସାଧୁବାଦର କାମ ବହୁତ ବହୁତ ଧନ୍ୟବାଦ ଇମ୍ରାନ ଆପଣଙ୍କ ସମସ୍ତ ସୂଚନା ପାଇଁ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।